ଗତ 24 ଘଣ୍ଟାରେ ଓଡ଼ିଶାର କିଛି ଜିଲ୍ଲାରେ 1-2 ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା କଟକ ଜିଲ୍ଲାର ଡିଗ୍ରିଆଠାରେ 40 ମିଲିମିଟର ରେକର୍ଡ କରାଯାଇଛି। ଆମର ସର୍ବୋଚ୍ଚ ଦିନ ତାପମାତ୍ରା ଟିଟିଲାଗଡ଼ଠାରେ 41.2°C ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ଗତକାଲି ଦିନ ତାପମାତ୍ରା 38.2 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କଟକଠାରେ 37.6°C ରେକର୍ଡ କରାଯାଇଛି। ଆମର ସବିଳୟ ୱେଷ୍ଟ ପଶ୍ଚିମବଙ୍ଗ ରହୁଛି, ତା ପାଖରେ ସମୁଦ୍ରପତନଠାରୁ 1.5 କିଲୋମିଟର ଉପରେ ଗୋଟିଏ ଆମର ରହୁଛି ଘୂର୍ଣ୍ଣିବଳୟ ସକ୍ରିୟ ହୋଇ ରହିଛି, ଯାହା ପ୍ରଭାବରେ ଆମର ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରେ 1-2 ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବାର ସମ୍ଭାବନା ରହୁଛି। ଆଜି କୌଣସି ୱାର୍ଣ୍ଣିଂ ଜାରି କରାଯାଇନି, କିନ୍ତୁ 24 ଘଣ୍ଟା ପରେ ଅର୍ଥାତ୍ ଆସନ୍ତାକାଲି 7 ତାରିଖରେ ଆମର ପାଖାପାଖି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବାରୁ। ମୁଖ୍ୟତଃ ଭାବରେ ଯାଜପୁର, ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ତାପରେ ଆମର ମାଲକାନଗିରି ଏବଂ କୋରାପୁଟ, ଏହିସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଡେ 3ରେ ଆଭ୍ୟନ୍ତରୀଣର ସମସ୍ତ ଜିଲ୍ଲା ବାଲେଶ୍ୱର ଆପଣଙ୍କର ପାଖାପାଖି 19 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 3ରେ ଅର୍ଥାତ୍ 8 ତାରିଖରେ ଆମର 4 ଜିଲ୍ଲା ପାଇଁ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ମୁଖ୍ୟତଃ ହେଉଛି ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ। ସେହିପରି ଡେ 4ରେ ଆପଣଙ୍କର ଯେଉଁ ରହୁଛି ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏହିସବୁ ଜିଲ୍ଲାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଡେ 5ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ଜିଲ୍ଲା ଗୁଡ଼ିକ ହେଉଛି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ଏହିସବୁ ଜିଲ୍ଲାଗୁଡ଼ିକରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମର 11 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଏବଂ ଏହି ଲଘୁଚାପ କ୍ଷେତ୍ର ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ କରିବାର ସମ୍ଭାବନା ରହୁଛି। ଆମର ଆଗାମୀ 3-4 ଦିନ ମଧ୍ୟରେ ଦିନ ତାପମାତ୍ରାରେ କୌଣସି ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ, କିନ୍ତୁ ତା ପରବର୍ତ୍ତୀ ସମୟରେ ଏହି ଦିନ ତାପମାତ୍ରା ପାଖାପାଖି ଓଡ଼ିଶାର ପ୍ରାୟ ଜିଲ୍ଲାଗୁଡ଼ିକରେ 3-4 ଡିଗ୍ରୀ କମ୍ ରହିବାର ସମ୍ଭାବନା ରହୁଛି।